ହେ ପୋଡ଼ାମୁଆ, ଭାଇର ଅଷ୍ଟମୀ ଡ୍ରେସ୍ ପାଇଁ ଯୋଉ ପଇସା ଦେଇଥିଲି ସେ ପଇସା କ'ଣ କଲୁ? ଏମିତି ହାଁଟା କରି କ'ଣ ଠିଆ ହେଇଛୁ? ଜବାବ ଦେ, ସେ ପଇସା କ'ଣ କଲୁ? ପାଟିରୁ କିଛି ଉତ୍ତର ବାହାରୁନି ମାନେ ତୁ ସେ ପଇସାରେ ଖର୍ଚ୍ଚ କରିଦେଇଛୁ। ଆରେ ଜବାବ ଦେ, କ'ଣ କଲୁ ସେ ପଇସା? ମୁଁ ସତ କଥା କହୁଛି ବାପା, ଭାଇର ଡ୍ରେସ୍ ପାଇଁ ଯୋଉ ପଇସା ଦେଇଥିଲ ସେ ପଇସାରେ ମୁଁ ଚଡ଼ି କିଣି ଆଣିଛି। ମୋ ଚଡ଼ିଟା ଫୁଟି ଯାଇଥିଲା। ହଇରେ କୁଳାଙ୍ଗାର, କ'ଣ ତୁ କଲୁ? କାଲି ରାତି ପାଇଲେ ଭାଇଟାର ଅଷ୍ଟମୀ ହବ, ତୁ ସେ କଥା କିଛି ମୁଣ୍ଡରେ ପୁରେଇଲୁନି। ନିଜର ଚଡ଼ିଟା ଏମିତି ଦରକାର ପଡ଼ିଲା ନେଇ ଆଇଲୁ। ହଇଓ, କ'ଣ ହେଇଛି ଘରେ ଆଜି? ଶୁକୁଆଟା କ'ଣ ପାଇଁ ବସିଛି? ହଁ, ଆରେ କ'ଣ ହେଇଛି କହୁନୁ କିଛି? ଚ ଚ ଚ ଚ। ହରେ ବୁଧିଆ, ସେ ବାଳ ଭଳିଆ ମୁହଁ କରି କାହିଁ ଠିଆ ହେଇଛୁ? ତତେ ବା ମୁଁ କ'ଣ ପଚାରୁଛି? ଭାଇ, ତାକୁ କ'ଣ ପଚାରୁଛ? ମତେ ପଚାର, ମୁଁ କହୁଛି। ବାବୁଙ୍କର ଚଢ଼ି ପିନ୍ଧିବାକୁ ମନ ହେଇଛି, ଅଷ୍ଟମୀ ପଇସାରେ ଚଢ଼ି ନେଇ ଆସିଛନ୍ତି। ଆରେ ଦିନ ସାରା ତ କିଛି କାମ ଧନ୍ଦା ନାହିଁ, ଖାଲି ନୂଆ ଚଢ଼ି ନୂଆ ଘଡ଼ି ପିନ୍ଧିକି ଖାଲି ରମିଓ ବୟ ସାଜୁଛନ୍ତି ବାବୁ ଆମର, ରମିଓ ବୟ। ଡାକେନି ମତେ ବାପା ବୋଲି, କାହାକୁ ବାପା ବୋଲି ଡାକୁଛୁ? ଆରେ ଛୋଟବେଳୁ ମୋ ନିଜ କଷ୍ଟକୁ ପିଛା ଚଳେ ଚାପି ରଖି ତତେ ଏଡ଼େ ତୁଡୁ ଏଡ଼େ ବଡ଼ କଲି। ଭାବିଲି ବଢ଼ିଗଲେ ମୋ ନାଁ ରଖିବୁ। ନାଁ ରଖିବୁ କ'ଣ? କୋଉଠି ବଡ଼ ଭାଇଟା ପାଇଁ ଦି ପଇସା ଦିଆଗଲା, ସେଇ ପଇସା ତ ଆଖିରେ ଦେଖାଗଲାନି। ସେ ପଇସାରେ ତୁ ଚଢ଼ି ନେଇ ଚାଲି ଆସିଲୁ। କ'ଣ କରିବି? ନିଜର ଚଢ଼ି ଖଣ୍ଡେ ଫୁଟିଗଲାଣି, ମୁଁ ପିନ୍ଧିବାକୁ। ତତେ ବା କାହିଁକି ମୁଁ ଗେଜେର ଗେଜେ ହେଇକି କଥା ଗୁଡ଼ା ବୁଝଉଛି? ତୋ ମୁଣ୍ଡରେ ତ କିଛି ବାଳୁକୁ ହିଁ ପଶିବ ନାହିଁ, କିଛି ବାଳୁକୁ ପଶିବ ନାହିଁ। ବାହାର ଯା କରୁ ମାଧିଆ। ନାଇଁ ଭାଇ, ତମେ ଆଜି ମତେ କିଛି କଥା କୁହନି। ଇଏ କୁଳାଙ୍ଗାର ରହିଲେ ଘରେ କାହାକୁ ଶାନ୍ତି ରଖିଦବନି। ଏଠି I କଣ ଦେଖୁଛୁ? ଆରେ ଚାଲି ଯା ମୋ ଆଖି ସାମ୍ନାରୁ, ଠିଆ ହେଇଛୁ କଣ ପାଇଁ? ଆରେ ଆଜି କତୁରେ ମାଧିଆର ପୁଅ ଗଧିଆ ସବୁଦିନ ତା ପାଇଁ ମରିଗଲା। ମୁଁ ବଡ ପୁଅ ନୂଆ ଡ୍ରେସ୍ ପିନ୍ଧିବି ନାହିଁ, ସିଏ ସାନ ପୁଅ ନୂଆ ଚଢି ପିନ୍ଧିବ? ମୁଁ ସାନ ମଝିଆ, ମୁଁ ପିନ୍ଧିବି ନାହିଁ, ସିଏ ପିନ୍ଧିବ? ବଡ ପଇଡ ବାପା। ଆରେ ଅଲଜିଆଟା କିରେ, ବଡ ପଇଡ ବାପା କଣ ଡାକୁଛୁ? ଏତେ ସବୁ କଥା ଶୁଣିଲା ପରେ ମୁଁ ତ ଏତେ ଦୌଡ଼ି ପଡି ଦେଇ ହଉଛି ଫ୍ୟାନରେ ଉଳି ପଡିଥାନ୍ତି। କୋଉ ବେୟା ମୋର ଠିଆ ହେଇଛୁ ଏଠି? ସମସ୍ତେ ମୋ ଉପରେ ରାଗିଛ, ମୁଁ ଯାଉଛି। ଆଉ 3-4 ଘଣ୍ଟା ଖଣ୍ଡେ ଛାଡିକି ଆସିବି, ସମସ୍ତେ ରାଗ ଶାନ୍ତ ହେଇଯାଇଥିବ। ହଉ ମୁଁ, ତୁ ଏଠି ସବୁଦିନ ପାଇଁ ଚାଲିଯା, ତୁ ଏଠି ରହନି। ରହିଲେ ହଉଛି ମତେ ଜମା ଭଲ ଲାଗୁନାହିଁ। ଯା, ତୁ ଯା, କାହିଁ ବାଳୁକୁ ଠିଆ ହେଇଛୁ? ଯା ଯା, ସବୁ ପୁରା ମୁଁ ଯେତେବେଳେ ମରିଯିବି ସେତେବେଳେ ଆସି ମୋ ମୁହଁରେ ନିଆଁ ଦେବୁ। ଯାଉନୁ, କୋଉ ବାଳୁକୁ ଠିଆ ହେଇଛୁ? ଯା ଏଠୁ ଯା। ଆରେ ଯା, ଯାଉନୁ କ'ଣ? ହଇରେ, ଦୋକାନ ପୂଜା ଆସିଲାଣି। ତତେ ଯୋଉ ମୁଁ କହିଥିଲି ବାକି ଆଦାୟ କରିବାକୁ ଯିବୁ, ଦୋକାନ ପଇସା ବାକି ଯୋଉମାନେ ଖାଇଥିଲେ ପଇସା ଦେଲେଣି ନା ନାଇଁ, କଣ ସେ କଥା ବୁଝିଲୁ? ଆରେ ସେମାନେ ଯଦି ବାକି ନଦେବେ ହଉଛି ଆମେ ଦୋକାନ ଚଲେଇବା କେମିତି? ଆମେ କଣ ଦାଣ୍ଡ ବସି ଭିକ ମାଗିବା? ଜିନିଷ ନାହିଁ, ଦୋକାନ ହେଲାଣି ଖାଲି। ଯାହାକୁ ବି ପଇସା ମାଗିଲା ବେଳକୁ ସେମାନେ କହୁଛନ୍ତି ପଇସା କଥା ଯାଇଛି ମୁଁ ଭୁଲି। ନାଇଁ ମିନତି, ସେଭଳିଆ ଜି ମରା ଗାଣ୍ଡି ଚଲେଇକା ଲୋକକୁ ଜମା ବାକି ଦବା କଥା ନୁହଁ। ବାକି ଖାଇ ମୁଣ୍ଡରେ ପୋଛି ଦଉଛନ୍ତି।